ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଓଡ଼ିଆ ଷ୍ଟାଣ୍ଡାର୍ଡ 9 ଗୋଟେ ଗଳ୍ପ ପଢ଼ୁଥିଲେ ଯାହାର ନାଁ ଥିଲା ପତାକା ଉତ୍ତୋଳନ। ଆମେ କିଛି ପଢ଼ି ନେଇଥିଲେ, ଯେମିତି ଆମେ ପଢ଼ିଥିଲେ କି ଯେ ରାୟବାହାଦୁର ଯେମିତିକି ଆମର ତାଙ୍କର ସନନ୍ଦ ମେଡ଼ାଲ ଗୁଡ଼ାକ ସେ ହିଁ ବାହାର କରିଛନ୍ତି, ଏବଂ ତାକୁ ଦେଖିକରି ସେ କିଛି ସମୟ ସ୍ତବ୍ଧ ହୋଇଯାଉଛନ୍ତି, ମୁକ ପରି ଚାହିଁ ରହିଛନ୍ତି ତାଙ୍କର ସ୍ମାରକ ଗୁଡ଼ିକୁ। ଓକେ, ଯେଉଁଟାକୁ ଆମେ ଆଗକୁ ପଢ଼ିବା, ଆମେ ଏଯାଏଁ ପଢ଼ିଥିଲେ, ଆଗକୁ ପଢ଼ିବା। ଗୋଟେ ସନନ୍ଦ ରାୟବାହାଦୁର କମ୍ପିତ ହାତରେ ପଢ଼ିବାକୁ ଲାଗିଲେ। ଗୋଟେ ସନନ୍ଦ, ଗୋଟେ ସେଥିରୁ ମିଳିଥିବା କ'ଣ ସେଇଟା କହିବା ଆମେ, ମାନେ ସାର୍ଟିଫିକେଟ୍, ଯେଉଁଟା ସନନ୍ଦ ପତ୍ର, ଯେଉଁଟା ସାର୍ଟିଫିକେଟ୍, ଗୋଟେ ପଢ଼ିବା ଆରମ୍ଭ କଲେ। କ'ଣ ପାଇଁ କ'ଣ ପଢ଼ିଲେ ଦେଖିବା, 1923 ସାଲରେ ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ସେ ସନନ୍ଦ ପ୍ରଦତ୍ତ ହୋଇଥିଲା ଦରବାର ଉପଲକ୍ଷରେ। ତ 1923 ମସିହାରେ ତାଙ୍କୁ ବ୍ରିଟିଶ ସମ୍ରାଟ ତାଙ୍କୁ ଦେଇଥିଲେ ସେଇ କ'ଣ, ସେଇ ସନନ୍ଦ ପତ୍ରଟି, ଯେଉଁଟାକି ତାଙ୍କ ଦରବାର ଉପଲକ୍ଷରେ ଦେଇଥିଲେ। ଏଥିରେ ସେଥିରେ ଲେଖାଯାଇଥିଲା, ମାନେ ସେଥିରେ ଲେଖାଯାଇଥିଲା ଯେ ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଏବଂ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏହି ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର, ତାପରେ ଏଠି ସ୍ତବ୍ଧ। ଓକେ, ତ ଏଇଠି କ'ଣ ହେଇଛି ନା, ସିଏ ଇଏ ହେଉଛନ୍ତି ଭାରତର ଲୋକ, ପିଲେ ଦେଖ, ତ ଇଏ ଭାରତୀୟ ହେଇକରି ବି ମଧ୍ୟ ବ୍ରିଟିଶ ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଥିଲେ। ତେଣୁ ବ୍ରିଟିଶ ସିଂହାସନ ପ୍ରତି ସେ ବହୁତ ନିଷ୍ଠାବାନ ଏବଂ ଅନୁରକ୍ତି ଦେଖାଇ କିଛି ଗୋଟେ କାର୍ଯ୍ୟ କରିଥିଲେ, ଯେଉଁ କାର୍ଯ୍ୟ ପାଇଁ ତାଙ୍କୁ ମେଡ଼ାଲ ମିଳିଥିଲା। କ'ଣ ସେ କାର୍ଯ୍ୟ, ଯେଉଁଟାକି ଆଗକୁ ଆମେ ପଢ଼ିଲୁ ଓବିଅସ୍ଲି ଜାଣିବା। ଓକେ, ତ ସେଥିରେ ଲେଖା ଅଛି ଯେ ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଏବଂ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର, ତେଣୁ ଏଠି ଆପଣ ନିଜର କ'ଣ ଗୋଟେ ସେ କରିଛନ୍ତି ଯେଉଁଥିପାଇଁ ତାଙ୍କୁ ବ୍ରିଟିଶ ସରକାର ଦେଇଥିଲେ ଏଇ ସନନ୍ଦ ପତ୍ରଟି। କ'ଣ ହେଇଛି ନା, ତାକୁ ଏଇଠି ତ ସେ ରହିଗଲେ, ଆଗକୁ ଆଉ ପଢ଼ିପାରିଲେନି, କାହିଁକି ନା ଦେଖିବା କିଛି ବିଚଳିତ ହେଇଗଲେ, ଏ ଆଗକୁ ଆଉ ସେ ପଢ଼ିପାରିଲେ ନାହିଁ। ଏ ସମୟରେ ରାୟବାହାଦୁରଙ୍କ ଦୁଇ ଆଖି ଆଗରେ କିଏ ଯେମିତି ଟାଣି ଦେଇଗଲା, ଗୋଟେ କୁହୁଡ଼ିର ଗୋଟିଏ ବଡ଼ ପର୍ଦ୍ଦା ହାତରୁ ତାଙ୍କର ଖସି ପଡ଼ିଛି ସେହି ସନନ୍ଦ ପତ୍ର, ମାନେ ଆଖିରୁ ଲୁହ ଝରିବା ସହିତ ସନନ୍ଦ ପତ୍ରଟି ତାଙ୍କ ଆଖିରୁ, ସରି ସରି, ହାତରୁ ଖସି ପଡ଼ିଛି, ଏବଂ ସେ ଫେରି ଯାଇଛନ୍ତି ଗୋଟିଏ ପୁରୁଣା ଯୁଗକୁ। କେଉଁ ପୁରୁଣା ଯୁଗ ନା, 25 ବର୍ଷ ତଳକୁ ଫେରି ଯାଇଛନ୍ତି। ଦେଖିବା ସେ 25 ବର୍ଷ ତଳେ କ'ଣ ଘଟିଥିଲା ଯେଉଁଥିପାଇଁ ତାଙ୍କୁ ବ୍ରିଟିଶ ସିଂହାସନ ତରଫରୁ, ବ୍ରିଟିଶର ରାଜା ସମ୍ରାଟଙ୍କ ତରଫରୁ ତାଙ୍କୁ ସନନ୍ଦ ପତ୍ର ମିଳିଲା। କ'ଣ ବ୍ରିଟିଶ ପାଇଁ ସେ କାର୍ଯ୍ୟ କଲେ, କ'ଣ, ଏ ତ ଭାରତୀୟ ଲୋକ, ବ୍ରିଟିଶ ପାଇଁ କ'ଣ କାର୍ଯ୍ୟ କଲେ ପଢ଼ିବା ଆମେ। ଓକେ, ସେ ଆଜିକି 25 ବର୍ଷ ତଳେ ଚୌରୀ ଚୌରା ବିପ୍ଳବ, ଆମେ ଜାଣିଛେ ଚୌରୀ ଚୌରା ବିପ୍ଳବ ହେଇଥିଲା। ତ ଚୌରୀ ଚୌରା ବିପ୍ଳବରେ ଭାରତର ମନ୍ଥର ଜାତୀୟ ଆନ୍ଦୋଳନ ଜଳନାଟିକାରେ ଜାଗିଛି ଏକ ନୂତନ ସ୍ପନ୍ଦନ। ସନ୍ତ୍ରାସବାଦ ସେଦିନ ଭାରତର ଜାତୀୟ ଆନ୍ଦୋଳନ ଆଣିଦେଇଛି ଏକ ନୂତନ ଅଭିଜାତୀୟ। ତ ସେହି ସମୟରେ ଚୋରି ଚୋର ଘଟଣା, ତ ସେଇଠି ଯେତେବେଳେ ଆମର କହିବା ଯେ ଆମର ଥିଲେ ଆମର ରାୟବାହାଦୁର, ଯିଏକି ପୋଲିସର ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଥିଲେ। ଅସ୍ଥାୟୀ ମାନେ ସ୍ଥାୟୀ ନୁହେଁ, ଚିରସ୍ଥାୟୀ ନଥିଲେ। ତ ଅସ୍ଥାୟୀ ଭାବରେ ସେ ଜଣେ ସବ୍ ଇନ୍ସପେକ୍ଟର ଥିଲେ, କେଉଁଠି ନା ବ୍ରିଟିଶ ଅଣ୍ଡରରେ ସେ କାର୍ଯ୍ୟ କରୁଥିଲେ। ଓକେ, ତ ଏ ସମୟରେ ଶୁଭିଛି ବନ୍ଦେ ମାତରମ୍। ତ ଏଇଠି ପୁରୁଣା ଯୁଗରୁ ସେ ପୁଣି ଫେରି ଆସିଛନ୍ତି। ଓକେ, ତ ବନ୍ଦେ ମାତରମ୍ ଶୁଭିଛି, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ସୁଜଳା ସୁଫଳା ମାଲାୟ ଶୀତଳ, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଓକେ, ତ ଏସବୁ ଗୀତ ଶୁଣିକିରି ରାୟବାହାଦୁର ହଠାତ୍ ଚମକି ପଡ଼ିଲେ। ତ ଏଇଠି ଯିଏ ସବୁ ଭାବୁଥିଲେ, ତ ସେ ଭାବନାଟା ବନ୍ଦ ହୋଇଯାଇଛି। କ'ଣ ପାଇଁ ବନ୍ଦ ହୋଇଯାଇଛି ନା, ଏଇଠି ବନ୍ଦେ ମାତରମ୍ କାନରେ ଯେତେବେଳେ ବାଜିଛି ତାଙ୍କର, ସେଇଠି ଯେଉଁ ଭାବନାଟା ଥିଲା, ଭାବନାଟା ବନ୍ଦ ହେଇଯାଇଛି। ଓକେ, ସେ ଭାବୁଛନ୍ତି ଯେ ମୁଁ ଜଣେ ପୋଲିସ ମାନେ ସବ୍ ଇନ୍ସପେକ୍ଟର ଥିଲି, ତ ଏଇ ଯାଏଁକେ ସେ ଭାବନାଟା ଅଛି। ଓକେ, ଭାବନାଟା ବୁଝିପାରିଲ, ତ ଏଇ ଯାଏଁ ଭାବନା ଥିଲା। ଦେନ୍ ଆଗକୁ ଯେତେବେଳେ ତାଙ୍କ ଭାବନାରୁ ରାଇଜ ଚମକି ପଡ଼ି ଉଠିଯାଇଛନ୍ତି, କେମିତି ନା ଜାଗ୍ରତ ହେଇଯାଇଛନ୍ତି, ଯେତେବେଳେ ତାଙ୍କ କାନରେ ବାଜିଯାଇଛି ବନ୍ଦେ ମାତରମ୍। ତ ବନ୍ଦେ ମାତରମ୍ ଏଇଟା କିଏ ଗାଇଛି ନା, ଅରୁଣ କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଠିକ୍ ଏହିପରି ଶୁଭୁଥିଲା। ତ ଅରୁଣ କିଏ ନା, ଏବେ ପୁଣି ସେ ଫେରି ଆସିଛନ୍ତି ଅରୁଣ କଥାକୁ। ଅରୁଣ ହେଉଛି ତାଙ୍କର ପୁତ୍ର, ଯିଏକି ବହୁ ବର୍ଷ ପୂର୍ବେ ତାଙ୍କର ମୃତ୍ୟୁ ହୋଇଛି। ତ ଅରୁଣ କଣ୍ଠରେ ବି ଏମିତି ବନ୍ଦେ ମାତରମ୍ ସଙ୍ଗୀତ ଶୁଭୁଥିଲା। ତ ରାୟବାହାଦୁର ଛୁଟିଗଲେ ସେଇ ଖୋଲା ଝରକା ପାଖକୁ, କ୍ରମେ ବନ୍ଦେ ମାତରମ୍ ଏକତାନ ଗାନ ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇଯାଇଛି। ତ ଅସ୍ପଷ୍ଟ କାହିଁକି ହେଇଛି ନା, ଯେତେ ଦୂରକୁ ଦୂରକୁ ଯାଇଛି ସାଉଣ୍ଡ ସେତିକି କ'ଣ ଧୀମା ଧୀମା ଶୁଭିଶ୍ରେଣୀ ଆସ୍ତେ ଆସ୍ତେ ଅସ୍ପଷ୍ଟ ହେଇଯାଇଛି, ଆଉ ଶୁଭାଯାଉ ନାହିଁ। ତ ଯେତେବେଳେ ସେ ଝରକା ପାଖକୁ ଛୁଟି ଆସିଛନ୍ତି, ଦେଖିଲେ ବନ୍ଦେ ମାତରମ୍ ଯେଉଁ ଗୀତ ସମସ୍ତେ ଐକ୍ୟତାନ, ମାନେ ସମସ୍ତେ ଏକାଠି ମିଶିକି ଯେଉଁ ଗାଉଥିଲେ ସେ ଗାନଟା, ମାନେ ଏକସ୍ୱରରେ ଯେଉଁ ଗାଉଥିଲେ ଐକ୍ୟତାନ ତାକୁ କୁହାଯିବ। ଓକେ, ଐକ୍ୟତାନ ମାନେ ଏକସ୍ୱରରେ, ତ ଏକସ୍ୱରରେ ଯେଉଁ ଗାନ ଗାଉଥିଲେ ତାହେଲେ ଧୀରେ ଧୀରେ କ'ଣ ହେଉଛି, ଅସ୍ପଷ୍ଟ, ମାନେ ଆଉ ଶୁଭା ଯାଉ ନାହିଁ। ତ ଏବେ ତାପରେ କ'ଣ
ନା ଏଠେଇ ସେ ଯେଉଁ ପୋଲିସ ଯେତେବେଳେ ଥିଲେ ତା ପରର ଘଟଣା। ତ ଏଠି ସେ ଭାବନା ରାଜ ପୁଣି ଆସିଛନ୍ତି। ଅରୁଣ, ତୁମେ ଅନ୍ୟାୟ କରୁଛ, ବ୍ରିଟିଶ ସରକାରଙ୍କ ବିରୋଧରେ ତୁମର ଏ ଦୁରାଚାର କେବଳ ଅନ୍ୟାୟ ନୁହେଁ, ଓକେ। ତ ଏଠି ଅରୁଣ ଥିଲେ କ'ଣ, ବ୍ରିଟିଶ ବିରୋଧୀ, କିନ୍ତୁ ତାଙ୍କ ବାପା ବ୍ରିଟିଶ ବିରୋଧୀ ନଥିଲେ। ତ ଏଠି ବୁଝିପାରୁଛ, ତେଣୁ ଯେହେତୁ ବାପା ବ୍ରିଟିଶର ଅଣ୍ଡରରେ ଚାକିରି କରୁଥିଲେ, କିନ୍ତୁ ତାଙ୍କ ପୁତ୍ର ଥିଲେ ବ୍ରିଟିଶର ବିରୋଧୀ, ସେଥିପାଇଁ ବାପା ପୁତ୍ର ମାନେ ବାପ ପୁଅ ଦୁଇ ଜଣ ଯାକ କ'ଣ ଭିତରେ ମାନେ କ'ଣ କହିବା ଝଗଡ଼ା ଲାଗି ରହିଥିଲା। ସେଥିପାଇଁ ଏଠି ଆମର ଯଦି କହିବା ଏଠି ରାୟ ବାହାଦୁର, ଯେ କି ତାଙ୍କ ପୁତ୍ରକୁ କହୁଛନ୍ତି ଅରୁଣ ତୁମେ ଅନ୍ୟାୟ କରୁଛ, ମାନେ ଏଇଟା ପୂର୍ବ 25 ବର୍ଷ ତଳର ମାନେ ପୂର୍ବର ଘଟଣା, ଓକେ। ଅନ୍ୟାୟ ଅନ୍ୟାୟ କରୁଛ କିଏ ନା ଅରୁଣକୁ ସେ କହୁଛନ୍ତି, ଅରୁଣ ତୁମେ ଅନ୍ୟାୟ କରୁଛ, ବ୍ରିଟିଶ ସରକାରଙ୍କ ବିରୋଧରେ ତୁମର ଦ୍ରୋହାଚାର କେବଳ ଅନ୍ୟାୟ ନୁହେଁ, ଓକେ। ଏଭଳି ସେ କହିଛନ୍ତି ତାଙ୍କ ପୁତ୍ର ଅରୁଣକୁ, କିନ୍ତୁ ଏଠି ସେ ଅରୁଣ କହୁଛନ୍ତି ମୋତେ କ୍ଷମା କରନ୍ତୁ, ସ୍ୱାଧୀନତା ହେଉଛି ମନୁଷ୍ୟର ଜନ୍ମଗତ ଦାବି, କାହିଁକି ନା ଜଣେ ମଣିଷ ଜନ୍ମ ହେଇଛି ମାନେ ସେ ସ୍ୱାଧୀନତା ଚାହେଁ। ଆମେ ଯେତେବେଳେ ଜାଣିଥିଲେ ଯେ ବ୍ରିଟିଶମାନେ ଆମକୁ ଅତ୍ୟାଚାର କରୁଥିଲେ, ସେମାନେ ଆମକୁ ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ଦେଉନଥିଲେ, ତେଣୁକରି ଏଠି ଅରୁଣ ସେଇ କଥା କହୁଛି ଯେ ମନୁଷ୍ୟର ସ୍ୱାଧୀନତା ଅଧିକାର ରହିବା ଦରକାର। ତ ସ୍ୱାଧୀନତା ହେଉଛି ମନୁଷ୍ୟର ଜନ୍ମଗତ ଦାବି, ଯେଉଁଟାକି ଅରୁଣ କହିଛନ୍ତି, ଯେଉଁଟାକି ଭାରତର ପବିତ୍ରତମ ଦାବି, କାହିଁକିନା ବ୍ରିଟିଶମାନେ ଆମକୁ ବହୁତ ଅତ୍ୟାଚାର କଲେଣି, ଆମ ଦେଶକୁ ନିଜ ଦେଶ ବୋଲି ମାନି ଆମକୁ ହିଁ ଅତ୍ୟାଚାର କରୁଛନ୍ତି, ତେଣୁ ଆମେ ହିଁ ଚାହୁଁଛୁ ଯେ ଆମେ ସ୍ୱାଧୀନ ହେବୁ, ଆମେ ବ୍ରିଟିଶମାନଙ୍କ କବଳରୁ ମୁକ୍ତ ଲାଭ କରିବୁ, ତେଣୁ ଏଇଟା ହେଉଛି ଭାରତର ପବିତ୍ରତମ ଦାବି, ଆପଣ କ'ଣ ଭାରତୀୟ ନୁହନ୍ତି କି ବାପା, ଏଭଳି ସେ କୃଷ୍ଣିନୀ ପଚାରିଛନ୍ତି ଅରୁଣ, କାହାକୁ ନା ତାଙ୍କ ପିତା ରାୟବାହାଦୁରଙ୍କୁ, ଆପଣ କ'ଣ ଭାରତୀୟ ନୁହନ୍ତି କି ବାପା, ନା ବ୍ରିଟିଶ ସରକାରଙ୍କ ଗୋଲାମୀ ଆପଣଙ୍କ ଦେହରୁ। ତ ଏଭଳିଆ ସେ କ୍ୱେଶ୍ଚିନ୍ ଦେଲା ବେଳକୁ ଏଠି ଚିତ୍କାର କରିଛନ୍ତି ତାଙ୍କ ବାପା, ଅରୁଣ କହିକିରି ଚିତ୍କାର କରିଛନ୍ତି, ଅରୁଣ ଚିତ୍କାର କରି ଉଠିଲେ ସେଦିନ ଭାବି IP ରାୟବାହାଦୁର। ଏଠି ଭାବି ମାନେ କାହିଁକି କୁହାଗଲା ନା ଏପର୍ଯ୍ୟନ୍ତ ସେ ହେଇନାହାନ୍ତି, ମାନେ ହେବାକୁ ଯାଉଥିବାକୁ କୁହାଯାଇଛି, ଏଠି ଭାବି ଭାବି IP ରାୟବାହାଦୁର CBO BE KC IE। ତ ଏଭଳି ତାଙ୍କୁ ମେଡ଼ାଲ ମିଳିଛି ପରବର୍ତ୍ତୀ ସମୟରେ। ତ ଏସବୁ ମାନେ ଭାବି ମାନେ ଆଗକୁ ହେବାକୁ ଥିବା, ଓକେ। ତ ଅରୁଣ ଏ ମୋର ଆଦେଶ, ଅନ୍ୟ ଏଠି ସେ କ'ଣ କହୁଛନ୍ତି, ଅରୁଣ ମୁଁ ତୁମକୁ ଆଦେଶ ଦେଉଛି ଯେ ତୁମେ ଏଇ ଦ୍ରୋହାଚାର କର ନାହିଁ, ବ୍ରିଟିଶମାନଙ୍କର ବିରୁଦ୍ଧରେ ଦ୍ରୋହାଚାର କର ନାହିଁ, ଏଇଟା ହେଉଛି ତାଙ୍କର ଆଦେଶ ଥିଲା, କାହାର ନା ରାୟବାହାଦୁରଙ୍କର। କିନ୍ତୁ ଏଠି ଅରୁଣ କହୁଛନ୍ତି ଏଇ ଅନ୍ୟାୟ ଆଦେଶ ମୁଁ ସ୍ୱୀକାର କରିବି ନାହିଁ କେବେ, ମାନେ ଏଠି ବାପାଙ୍କୁ ସେ ପ୍ରତି ଉତ୍ତର କ'ଣ କହୁଛନ୍ତି, ଏଇଟା ତ ଅନ୍ୟାୟ ଆଦେଶ, ମୁଁ ବ୍ରିଟିଶମାନଙ୍କର ଗୋଲାମୀ କରିବି, ମୁଁ ବିଲକୁଲ ଗୋଲାମୀ କରିବିନି, ତେଣୁ ଏ ଯେଉଁ ଗୋଲାମୀଟାକୁ ସେ କରିବା ପାଇଁ ଚାହୁଁନଥିବାରୁ ସେ କହିଲେ ଯେ ଅନ୍ୟାୟ ଆଦେଶ ମୁଁ କେବେ ବି ସ୍ୱୀକାର କରିବି ନାହିଁ, ଏ କଥା ଅରୁଣ କହିଛନ୍ତି, ଓକେ। ବୁଝିପାରୁଛ ତ ଭଲସେ, ଦେଖିବା ଆଗକୁ। ରାୟବାହାଦୁର କ୍ଷିପ୍ତ ପରି ଚାବୁକରେ ଆଘାତ କଲେ ଅରୁଣକୁ, ତେଣୁ ଯେହେତୁ ଅରୁଣ ମାନିନାହାନ୍ତି, କ୍ଷିପ୍ତ ରାଗି ଯାଇକରି କ'ଣ ହେଲେ ନା ରାଗି ଯାଇକରି ସେ କ'ଣ କରୁଛନ୍ତି, ମାନେ ବାତୁଳ ହେଇକିରି କ'ଣ କରୁଛନ୍ତି ନା ଚାବୁକରେ ଆଘାତ କରିଛନ୍ତି ଅରୁଣକୁ। ଅରୁଣ ତଥାପି ଅବିଚଳିତ କଣ୍ଠରେ ଜବାବ ଦେଇଥିଲେ ଆପଣ ଅନ୍ୟାୟ କରୁଛନ୍ତି ବାପା। ତଥାପି ଏଠି ଅରୁଣ କ'ଣ କରୁଛନ୍ତି, ଅବିଚଳିତ ମାନେ ବିଚଳିତ ନ ହୋଇ ସେ କହୁଛନ୍ତି ଯେ ତଥାପି ବାପା ତୁମେ ହିଁ ଅନ୍ୟାୟ କରୁଛ, ତୁମେ ବ୍ରିଟିଶର ଗୁଲାମଗିରି କରି ଅନ୍ୟାୟ ହିଁ କରୁଛ। ତ ରାୟବାହାଦୁରଙ୍କ ସ୍ତ୍ରୀ ହେମମାଳା ରନ୍ଧାଘର ଭିତରୁ ଉଠି ଆସି ବାପା ପୁଅଙ୍କ ମଝିରେ ଠିଆ ହୋଇ ଅନୁଯୋଗର ସ୍ୱରରେ କହିଲେ ଏ କ'ଣ କରୁଛ ତୁମେ। ତ ଏଇ ସମୟରେ ତାଙ୍କର ସ୍ତ୍ରୀ ମାନେ ରାୟବାହାଦୁରଙ୍କ ସ୍ତ୍ରୀଙ୍କର ନାଁ ହେଉଛି ହେମମାଳା, ଓକେ। ସେ ଯିଏକି ବାପା ପୁଅଙ୍କ ଭିତରେ ଯେତେବେଳେ ଲଢ଼େଇ ଲାଗିଛି, ତ ସେତେବେଳେ ସେ ରନ୍ଧାଘର ଦୌଡ଼ି ଆସିକି ବାପା ପୁଅଙ୍କ ମଝିରେ ଠିଆ ହୋଇକରି ଅନୁଯୋଗରେ କହିଛନ୍ତି, ଅନୁଯୋଗ କ'ଣ ଦୋଷାରୋପ କରି, ଓକେ, ଅନୁଯୋଗ ମାନେ ଦୋଷାରୋପ କରି ସେ କ'ଣ କହୁଛ, ଏ କ'ଣ କରୁଛ ତୁମେ, ମାନେ ଏଠି ତାଙ୍କ ସ୍ୱାମୀଙ୍କୁ କହୁଛନ୍ତି ତୁମେ ହିଁ ଭୁଲ କରୁଛ, ମୋ ପୁତ୍ର ଠିକ୍ କରୁଛି। ତ ରାୟବାହାଦୁର ଏଠି ଚିତ୍କାର କରି ଉଠିଲେ ଯାଅ ତୁମେ ଏଠୁ, ମାନେ ଯେଉଁ ସେ ଚିଲି କହୁଛନ୍ତି ଯାଅ ତୁମେ ଏଠୁ, ବାହାରର କଥା ନେଇ ମୁଣ୍ଡ ଖେଳେଇବାରେ ତୁମର କିଛି ଦରକାର ନାହିଁ, ଯାହାର ଦାନା ଖାଇ ମୁଁ ମଣିଷ ତାର ନିମକ ହରାମି ହେବି, ମାନେ ନିମକ ହରାମି କାହାକୁ, ମାନେ ଯାହାର ଲୁଣ ଖାଉଛେ ତାହାର ହିଁ ଗୁଣ ଗାଇବା କଥା। ତ ଏଠି ରାୟବାହାଦୁର କହିବା କଥା ମୁଁ ବ୍ରିଟିଶର ଲୁଣ ଖାଇଛି, ତେଣୁ ମୁଁ ତା ସାଙ୍ଗରେ ନିମକ ହରାମି କରିବି ନାହିଁ, ମାନେ ତାର ଲୁଣ ଖାଇଛି ମାନେ ତାର ହିଁ ଗୁଣ ଗାଇବି, ମାନେ ଏଠି ଏହା ହିଁ କହୁଛନ୍ତି। ରାୟବାହାଦୁର ଚିତ୍କାର କରି କହିଲେ ଯେ ମୁଁ କିଛି ବେଇମାନି କରିବି ନାହିଁ କାହା ସାଥିରେ, ବ୍ରିଟିଶ। ତ ଅରୁଣ ପଚାରୁଛି ଏଠି କାହାର ଦାନା କାହାର ପାଣି ପବନରେ ଆପଣ ମଣିଷ, ହଁ। ତ ପ୍ରକୃତରେ ବ୍ରିଟିଶ କ'ଣ ଖାଦ୍ୟ ପବନ ସବୁ ତା ଦେଶରୁ ଧରିକି ଆସିଥିଲା, ବୋଲେ ମୋର ଗୋଟେ କ୍ୱେଶ୍ଚିନ୍, କ'ଣ ଧରିକି ଆସିଥିଲା, ନାହିଁ ନା, ସେ ଆମରି ଦେଶରେ ରହୁଥିଲା, ଆମରି ଦେଶରୁ ଖାଉଥିଲା, କିନ୍ତୁ ଏଠି ଏଠି ଯେଉଁ ରାୟବାହାଦୁର କହୁଛନ୍ତି ସେ ନିମକ ହାରମି ହେଉଛନ୍ତି, ପ୍ରକୃତରେ ସେ ନିମକ ହାରମି ହେଉଛନ୍ତି, ପ୍ରକୃତରେ ଦାନା କାହାର ଥିଲା,
ଭାରତର ଥିଲା। ସେ ପବନ କାହାର? ଭାରତର ପବନ। ତେଣୁ ଭାରତର ଏ ଗୋଲାମ, ଭାରତର ସ୍ୱାଧୀନତା ଯାହାର ଦାବି, ତେଣୁ ୟାକୁ କେହି ରଖିପାରିବେ ନାହିଁ, ରୋକିପାରିବେ ନାହିଁ। ଭାରତର ଏଇ ଯେଉଁ ଗୋଲାମ, ତୁମେ ହିଁ ହେଉଛ ପ୍ରକୃତରେ ଗୋଲାମ, କାହିଁକି ନା ଭାରତ ହେଉଛି ଆମର, ଭାରତର ଦାନା ଆମର, ଭାରତର ପାଣି ପାଣି ପବନ ଆମର, କିନ୍ତୁ ସେମାନେ ହେଲେ ଆମ ଦେଶର ଗୋଲାମ, କିନ୍ତୁ ସେମାନେ ଆମକୁ ଅତ୍ୟାଚାର କରୁଛନ୍ତି। ତେଣୁ ଆମର ହିଁ ହେଉଛି ସ୍ୱାଧୀନତା, ହେଉଛି ଆମର ଦାବି। ତେଣୁ ଆମେ ଚାହୁଁଛୁ ଯେ ସେମାନେ ତାଙ୍କ ଦେଶକୁ ଫେରି ଯାଆନ୍ତୁ, ଆମ ଦେଶକୁ ଆମକୁ ଦେଇଦିଅନ୍ତୁ। ତ ରାୟ ବାହାଦୁର ଏବେ ଆଦେଶ ଦେଲେ, ଏଇ ମୁହୂର୍ତ୍ତରେ ତୁମେ ବାହାରି ଯାଅ ଅରୁଣା, ତୁମେ ମୋର ତେଜପୁତ୍ର। ତେଜପୁତ୍ର ଆମେ କାହାକୁ, ମାନେ ତାଙ୍କ ପୁତ୍ର ହେବାର ଯେଉଁ କ'ଣ କରନ୍ତି, ପୁତ୍ର ହେବାର ଯେଉଁ ଯୋଗ୍ୟତା ତାଙ୍କ, ସେମାନେ ତାଙ୍କ ହରେଇ ବସିଛନ୍ତି। ତେଜ ତ୍ୟାଗ କରିଦେବ ନା, ତେଜ ମାନେ ତ୍ୟାଗ, ଓକେ, ସେ ତାଙ୍କ ପୁତ୍ର ହେବାର ତ୍ୟାଗ ଗୁଣକୁ ତ୍ୟାଗ କରିଦେବେ, ମାନେ ସେ ତାଙ୍କ ପୁତ୍ର ଆଉ ନୁହନ୍ତି। ତ ରାୟ ବାହାଦୁର ଆଦେଶ ଦେଲେ, ତୁମେ ଏଇ ମୁହୂର୍ତ୍ତରେ ମୋ ଘର ଛାଡ଼ିକି ଚାଲିଯାଅ, ଆଉ ତୁମେ ଆଜିଠାରୁ ମୋ ପୁତ୍ର ନୁହେଁ। ତ ସେଇଦିନ ଠାରୁ ଅରୁଣ ଯାଇଛି, ଆଉ ଭୁଲରେ କେବେ ବି ଫେରିନି। ତ ସେ ସେଇଦିନ ହିଁ କିଛି ନାହିଁ ପ୍ରତିବାଦ କଲେନି, ଘର ଛାଡ଼ିକିରି ଅରୁଣ ଚାଲିଗଲେ। ଓକେ, ତ ଆମେ ବୁଝିଲେ ଯେ ବାପା ପୁଅ ଭିତରେ କ'ଣ ଝଗଡ଼ା ହେଇଥିଲା, କାହିଁକି ବାପା କ'ଣ ଚାହୁଁଥିଲା ନା, ବାପା ଚାହୁଁଥିଲା ବିଦେଶୀମାନଙ୍କର ଅଣ୍ଡରରେ ହିଁ ସେ ରୁହନ୍ତୁ, କାହିଁକିନା ସେ ତାଙ୍କରି ଦାନା ଖାଇଛନ୍ତି, ପ୍ରକୃତରେ ଭାରତର ଦାନା ହିଁ ସେ ଖାଇଛନ୍ତି, କିନ୍ତୁ ବ୍ରିଟିଶମାନଙ୍କର ଗୋଲାମଗିରି କରୁଛନ୍ତି, ଯେଉଁଟାକି ତାଙ୍କ ପୁଅ ଅରୁଣ ସହିପାରୁ ନଥିଲେ। ସେଥିପାଇଁ ସେ ପ୍ରତିବାଦ କରିଥିଲେ, ଯେଉଁଥିପାଇଁ କି ବାପ ପୁଅଙ୍କ ଭିତରେ ଝଗଡ଼ା ଲାଗିଥିଲା, ଯେଉଁଥିପାଇଁ କି ରାୟ ବାହାଦୁର ତାଙ୍କ ପୁତ୍ରକୁ ତେଜପୁତ୍ର କରିଛନ୍ତି ପରବର୍ତ୍ତୀ ସମୟରେ, ଏବଂ ସେ ଘର ଛାଡ଼ିକିରି ଅରୁଣ ଚାଲିଯାଇଛନ୍ତି, ଯେଉଁଦିନଠୁ ସେ ଭୁଲରେ ଆଉ ଘରକୁ ବି ଫେରିନାହାନ୍ତି। ଓକେ, ଆଇ ହୋପ୍ କି ତୁମେ ଭଲସେ ବୁଝିଛ। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ କଣ୍ଟିନ୍ୟୁ କରିବା, ଏନି ଡାଉଟ୍ ଯାହା ବି ରହୁଛି ତୁମେ ନିହାତି ଭାବରେ ପଚାରିପାରିବ, କାହିଁକିନା ଏଇ ଯେଉଁ ଗଳ୍ପଟି ଅଛି ଯେତେ ଥର ପଢ଼ିବ ସେତେ ଥର ମନେ ରହିବ, ଯଦି ନ ପଢ଼ିବ ବିଲକୁଲ ମନେ ରହିବ ନାହିଁ। ଓକେ।